ଅନୁଷ୍କା 13 ବର୍ଷର ପ୍ରତାରଣାର କେବେ ଅନ୍ତ ଘଟିବ ଏ ପ୍ରଶ୍ନ ପଚାରୁଛନ୍ତି ରାଜ୍ୟର ଲକ୍ଷାଧିକ ଗାଁ ସାଥୀ 13 ବର୍ଷ ଧରି ନିଜର ହକ୍ ପାଇଁ ଲଢ଼େଇ କରି ଆସୁଛନ୍ତି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନ କରିଛନ୍ତି ସରକାରୀ ପ୍ରତିନିଧିଙ୍କୁ ବାରମ୍ବାର ଭେଟିଛନ୍ତି ସରକାରଙ୍କ ତରଫରୁ ବି ଆସିଛି ପ୍ରତିଶ୍ରୁତି କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି ଗାଁ ସାଥିରୁ ମେଟ୍ କରିଦିଆଗଲା ତାଙ୍କୁ ସମ୍ପୂର୍ଣ୍ଣ ରୂପେ ନିଯୁକ୍ତି ଦିଆଯାଇଥିଲା 10 ଦିନ ମାସକୁ ନିଯୁକ୍ତି ତାଙ୍କୁ ମିଳିବ ଏବଂ 10 ଦିନର କାମ ମିଳିବ ବର୍ଷକୁ ସର୍ବନିମ୍ନ 100 ଦିନର କାମ ମିଳିବ ଏକଥା ବି ତାଙ୍କୁ କୁହାଗଲା ସେତିକିରେ ବି ସେମାନେ ରାଜି ହେଲେ କିନ୍ତୁ ସେତିକି ମଧ୍ୟ ପ୍ରତିଶ୍ରୁତି ପାଳନ କରିବା ପାଇଁ ସରକାର ପଛଘୁଞ୍ଚା ଦେଉଛନ୍ତି ଚଞ୍ଚକତା କରି ସେମାନଙ୍କୁ ବଞ୍ଚିତ କରିବା ପାଇଁ ଉଦ୍ୟମ କରୁଛନ୍ତି ଚକ୍ରାନ୍ତ କରୁଛନ୍ତି ଏକଥା ଅଭିଯୋଗ କରି ଆସୁଛନ୍ତି ଗାଁ ସାଥିମାନେ ପୁଣି ସେମାନେ ନିଜର ଆନ୍ଦୋଳନ କରି ରାସ୍ତାକୁ ଓହ୍ଲାଇଛନ୍ତି ସରକାର ଯେତେବେଳେ ବିଧାନସଭା ଆରମ୍ଭ ହେଲା ସେତେବେଳେ ସେମାନେ ଚେତାବନୀ ଦେଇଥିଲେ ସରକାରଙ୍କୁ ସେମାନେ ଆହ୍ୱାନ ଦେଇଥିଲେ ସରକାରଙ୍କୁ ବହୁତ ଠକିଲା ଆମକୁ କିନ୍ତୁ ଏଥର ଆମ ଦାବି ପୂରଣ କରାଯାଉ ଆମ ପ୍ରତି ଯେଉଁ ଚଞ୍ଚକତା କରାଯାଉଛି ସେ ଚଞ୍ଚକତା ବନ୍ଦ କରାଯାଉ ଗୋଟେ ପଟେ ଆମକୁ କୁହାଯାଉଛି କାମ ଦିଆଯିବ ସେପଟେ SSG ଗ୍ରୁପ ମାନଙ୍କୁ ଏଥିରେ ଭର୍ତ୍ତି କରାଯାଇକି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ କରିବା ପାଇଁ ଚକ୍ରାନ୍ତ କରାଯାଉଛି ଏକଥା ଅଭିଯୋଗ କରୁଛନ୍ତି ଗାଁ ସାଥିମାନେ ଆନ୍ଦୋଳନ ସେମାନେ କଲେ ବିଭିନ୍ନ ଜିଲ୍ଲାରେ ରାସ୍ତାକୁ ଓହ୍ଲାଇଲେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ନିଦାବିଷ୍ଟୁ କୌଣସି ପ୍ରକାର ପ୍ରତିକ୍ରିୟା ରଖିଲେ ନାହିଁ ଯାହାଫଳରେ କି ଆସନ୍ତାକାଲି ସେମାନେ ବିଧାନସଭା ଘେରିବା ପାଇଁ ଯାଉଛନ୍ତି ଅର୍ଥାତ୍ ମଙ୍ଗଳବାର ଦିନ ବଡ଼ ଧରଣର ସେମାନେ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିବେ ସାରା ରାଜ୍ୟରୁ ହଜାର ହଜାର ଗାଁ ସାଥୀ ଏକାଠି ହେବେ ଏବଂ ସରକାରଙ୍କୁ ନିଜର ଦାବି ପୁଣି ଥରେ ରଖିବେ ସରକାରଙ୍କ କାନ ଖୋଲିବା ପାଇଁ ଉଦ୍ୟମ କରିବେ ଯେ ତୁମେ ତ ପ୍ରତିଶ୍ରୁତି ଦେଇଥିଲ ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ କାହିଁକି ଆପଣଙ୍କ ବିଭାଗ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା କାହିଁକି ପୂରଣ କରାଯାଉନାହିଁ କାହିଁକି ପାଳନ କରାଯାଉନାହିଁ ସେ ପ୍ରଶ୍ନ ନେଇକି ସେମାନେ ଏକାଠି ହେଇଛନ୍ତି ଆମେ ଅଛୁ ରାଜଧାନୀ ଭୁବନେଶ୍ୱରର କୋରାପୁଟ ଭବନରେ ଯେଉଁଠିକି ଶହ ଶହ ଗାଁ ସାଥୀ ଏକାଠି ହେଇଛନ୍ତି ଏବଂ କିଭଳି ଭାବରେ ଆସନ୍ତାକାଲି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ ସେ ନେଇକି ରଣନୀତି ପ୍ରସ୍ତୁତ କରୁଛନ୍ତି ଇଏ ହେଉଛନ୍ତି ସେ ଗାଁ ସାଥିମାନେ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି ନିଜର ସବୁ ଅସୁବିଧା ସୁବିଧାକୁ ବେଖାତିର କରି ସେମାନେ ଆସିଛନ୍ତି ଖରା ବର୍ଷା ଶୀତକୁ ଖାତିର କରିନାହାନ୍ତି ସେମାନେ ଆସିଛନ୍ତି ସେମାନଙ୍କର ଗୋଟିଏ ଦାବି ଯେ ଆମକୁ ତ ପୁରା ଆମ କାମରୁ ବଞ୍ଚିତ କଲ କିନ୍ତୁ ଯେତିକି ପ୍ରତିଶ୍ରୁତି ଦେଲ 100 ଦିନର କାମ ମାସକୁ କମସେ କମ୍ ସେତିକି ମିଳୁ ଏବଂ ଆସନ୍ତାକାଲି ସେ ଦାବି ନେଇ ସରକାରଙ୍କ ଉପରେ ପୁଣି ଥରେ ଚାପ ପ୍ରୟୋଗ କୁହାଯାଇପାରିବନି ସରକାରଙ୍କୁ ନିଜର ଦାୟିତ୍ୱ ବୋଧ ସମ୍ପର୍କରେ ମନେ ପକାଇ ଦେବା ପାଇଁ ଏ ଗାଁ ସାଥୀ ଭାଇ ଭଉଣୀମାନେ ଆସନ୍ତାକାଲି ରାସ୍ତାକୁ ଓହ୍ଲାଇବେ ବିଧାନସଭା ସମ୍ମୁଖରେ ଘେରାଉ କରିବେ ଆମ ସହିତ ଅଛନ୍ତି ଗାଁ ସାଥୀ ସଂଗଠନର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ସେମାନେ ଅଛନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଗାଁ ସାଥିମାନେ ଆମେ ସେମାନଙ୍କ ସହିତ ଆଲୋଚନା କରିବା କ'ଣ ସେମାନଙ୍କର ଦାବି କାହିଁକି ସେମାନେ ଅନୁଭବ କରୁଛନ୍ତି ସରକାର ଠକି ଦେଲେ ସେମାନଙ୍କ ସହିତ ଚଞ୍ଚକତା କଲେ SSG ଗ୍ରୁପକୁ ଯଦି ଭର୍ତ୍ତି କରାଯାଉଛି କ'ଣ ସେମାନଙ୍କର ଅସୁବିଧା କାହିଁକି ଭାବୁଛନ୍ତି ଯେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ କରିବା ପାଇଁ ଏ ପ୍ରକାର ଚକ୍ରାନ୍ତ କରାଯାଉଛି ସରକାରଙ୍କ ତରଫରୁ କ'ଣ ସରକାର ପ୍ରତିଶ୍ରୁତି ଦେଇଥିଲେ ସେମାନେ ଆନ୍ଦୋଳନ କଲେ ସାରା ଜିଲ୍ଲାରେ କ'ଣ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିଶ୍ରୁତି ମିଳିଲା ସରକାରଙ୍କ ଡାକିଲେ କି ଆଲୋଚନାକୁ ଆମ ସହିତ ଅଛନ୍ତି ଗାଁ ସାଥୀ ସଂଗଠନର ସଭାପତି ଅଛନ୍ତି ସାଧାରଣ ସମ୍ପାଦକ ଅଛନ୍ତି ଲକ୍ଷ୍ମୀଧର ବାବୁ ସେଦିନ ମଧ୍ୟ ଆପଣ ଥିଲେ ଯେତେବେଳେ ଆମେ ଷ୍ଟୁଡିଓରେ ବସି ଆଲୋଚନା କରିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ଆନ୍ଦୋଳନ କଲେ ଭୁବନେଶ୍ୱରରେ ଆନ୍ଦୋଳନ କଲେ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିଲା କୌଣସି ଆଲୋଚନା ପାଇଁ ଆପଣମାନଙ୍କୁ ଡାକିଲେ ଆଲୋଚନା ଡାକିବା ପରିବର୍ତ୍ତେ ଆମକୁ ପ୍ରତାରଣାର ଆହୁରି ଚରମ ସୀମା ଦେଖିବାକୁ ପଡ଼ିଛି ଆମର ପାଇଁ ହୋଇଥିବା 6-6, 9-9 ପଜିଟିଭ ଚିଠିକୁ ବର୍ଷ ବର୍ଷ ଧରି ଚାଲିଗଲା କାର୍ଯ୍ୟକାରୀ କରିପାରିନାହାନ୍ତି ତାର ସବୁଠୁ ବଡ଼ ଉଦାହରଣ ଡାଟାବେସ୍ କେତେ ଗାଁ ସାଥୀ ମେଟ୍ ହେଲେ ତାକୁ 5 ବର୍ଷ ଭିତରେ 17 ମସିହାରେ ଆଜି ପର୍ଯ୍ୟନ୍ତ କ୍ଲିୟର କରିପାରିଲେନି ଜଙ୍ଗଲରେ ହାତୀ ଗଳିପାରିଲେ ବାଘ ଗଳିପାରିଲେ କୁମ୍ଭୀର ଗଳିପାରିଲେ ପାଣିରେ ଆକାଶରେ ଉଡ଼ୁଥିବା ପକ୍ଷୀ ଗଣାଇପାରିଲେ ଗାଁ ସାଥୀ ଗଣାଇ ପାଇପାରିଲାନି କିନ୍ତୁ ଦୁଃଖର କଥା ଜିଲ୍ଲା ଜିଲ୍ଲାର ପ୍ରତିକ୍ରିୟା ହେଲା ପରେ 4-4 ଚିଠିକି ପ୍ରତ୍ୟାହାର ପାଇଁ ରବିବାର ଛୁଟି ଦିନରେ ମାର୍ଶା ଘାଇ ବ୍ଲକରେ କାଲି SSG ମିଟିଂ ହୋଇଛି ଇଏ ହେଉଛି ଆମ ପାଇଁ ଅତ୍ୟନ୍ତ ଦୁଃଖଦ ଯନ୍ତ୍ରଣା SSG ମିଟିଂ ଯଦି ହେଉଛି ଆପଣମାନଙ୍କ ଅସୁବିଧା କ'ଣ ଏଇଆ ଅସୁବିଧା ଯେ ହାଇକୋର୍ଟ ସ୍ପଷ୍ଟ ଭାବରେ ମନା କରିଛନ୍ତି ଏଇ ସମାନ ଇସ୍ୟୁରେ 28-28 ରିଟ୍ ଅଛି ଯେ ଯେତେ ପର୍ଯ୍ୟନ୍ତ ସେ କେସ୍ ପରିସମାପ୍ତି ଘଟି ନାହିଁ ସେତେ ପର୍ଯ୍ୟନ୍ତ ସେମାନେ ସୁପରଭିଜନ ଦାୟିତ୍ୱ ନେଇପାରିବେନି ତା ସତ୍ତ୍ୱେ ମଧ୍ୟ ବୁଲେଇ ବୁଲେଇ ପଞ୍ଚାୟତରାଜରୁ ମିଶନ ଶକ୍ତିରୁ ଅନ୍ୟାନ୍ୟ କରିକି ଚିଠି କରିକି ବିଭାଗ କରିକି ଇଏ ଗୋଟେ ଷଡ଼ଯନ୍ତ୍ରପୂର୍ଣ୍ଣ ଭାବରେ
ଆମକୁ ସ୍ଥାଣୁ କରିବା ପାଇଁ ଆମ ପଛକୁ ଯୋଡ଼ି ଦେବା ପାଇଁ ସୌଗତ କରି କାଟିବା ପାଇଁ ଏ ଗୋଟିଏ ବିଧିବଦ୍ଧ ଷଡ଼ଯନ୍ତ୍ର ଚାଲିଛି। ଏ ପ୍ରସଙ୍ଗରେ ଆମେ ପାଞ୍ଚ ଦଫା ଦାବି ନେଇ ତିରିଶ ଜିଲ୍ଲା ରାଜ୍ୟ ମହାମହିମ ରାଜ୍ୟପାଳ ମହାମହିମ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମେ ଭେଟିଲୁ, ସ୍ମାରକପତ୍ର ଦେଲୁ, ଧାରଣା ଦେଲୁ ଯେ ଯଦି ଆମକୁ ଦେବାର ଅଛି ତାହେଲେ ଆମକୁ ଆଠ ହଜାର ପ୍ରୋତ୍ସାହନ ଦିଅ ମିନିମମ ୱେଜ୍ ସହରରେ, ଆମକୁ ଯେକୌଣସି କାମ ଗ୍ରାମୀଣ ବିକାଶର ଉନ୍ନତି ପାଇଁ ଯେଉଁ ଚିଠି କରିଥିଲେ ତେୟାଳିଶ ବିଷୟରେ ଦ୍ୱିତୀୟ ପୃଷ୍ଠାରେ ଦ୍ୱିତୀୟ ପରରେ ସେ ଅନୁସାରେ ଗ୍ରାମୀଣ ବିକାଶ କାମ ଦେଇକି ଦିଅ, ତାହା ତ ସ୍ୱପ୍ନ। ନିର୍ବାଚନ ଲଢ଼ିବା ପାଇଁ ଆଉ ତିନି ଚାରି ମାସ ବାକି ଅଛି, ମନରେଗାରେ ପର୍ଯ୍ୟାପ୍ତ କାମ ଦେଢ଼ ବର୍ଷ ହେଲା କରୋନା ପ୍ରଭାବରେ ହେଉଛି ଏବଂ ଆମେ ବାର ବର୍ଷ ତେର ବର୍ଷ ଦିନ ଅପେକ୍ଷା କରିଥିବା ନ୍ୟାୟ ପ୍ରୋତ୍ସାହନ ତ ପାଇଲୁ ନାହିଁ, ଦରମା ତ ପାଇଲୁ ନାହିଁ, ଦଶ ଦିନ ଶହ ଦିନ ଗ୍ୟାରେଣ୍ଟି ଲେଖିଦେଇକି ମଧ୍ୟ ଚିଠିରେ ଚିଠିରେ ଚଉଦ ବର୍ଷର ଠକାମି ଏକ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କୋଭିଡ ସହାୟତା ନ ନ କାଟେଗୋରି ପାଇଲେ, ଆମ କଣ୍ଟିଜେନ୍ସି ବଢ଼ିଲା ଶହେ କୋଟି ଭିତରେ ଆଉ କୋଡ଼ିଏ ତିରିଶ କୋଟି ଫେରଉଥିଲେ, ତିନିଶହ କୋଟି ହେଲା ସେତିକି ବି କଣ୍ଟିଜେନ୍ସି ଭତ୍ତା ଆମ କୋଭିଡ ସହାୟତା ହେଇଯାଇଥିଲା ତାକୁ ବି ଦେଲେ ନାହିଁ, ବେଶୀ ଦିନ ଚାଲିବ ନାହିଁ, ଖାଲି ଆମେ ରାଜରାସ୍ତାକୁ ଓହ୍ଲାଇବ ହିଁ ଓହ୍ଲାଇବୁ। ଜୟ ଜଗନ୍ନାଥ। ରାଜରାସ୍ତାକୁ ଓହ୍ଲାଇବେ ଚେତାବନୀ ଦେଉଛନ୍ତି ଏବଂ ଖୋଲାଖୋଲି ଭାବରେ କହୁଛନ୍ତି ଯେ ସରକାର ଠକି ଦେଲେ, ଷଡ଼ଯନ୍ତ୍ର ଗୋଟେ ବିଧିବଦ୍ଧ ଭାବରେ ହେଇଛି ଗାଁ ସାଥୀକୁ ସେମାନଙ୍କର ଅଧିକାରରୁ ବଞ୍ଚିତ କରିବା ପାଇଁ। ତେର ବର୍ଷ ଧରି ଆନ୍ଦୋଳନ ଆପଣ କରିଆସିଲେ, ଶୁଣିଲେନି, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଭେଟିଲେ, କାଲି ଆପଣ ଓହ୍ଲାଇବେ କ'ଣ ତଥାପି ଆଶାବାଦୀ ଆପଣ ଯେ ସରକାର ଶୁଣିବେ? ଏଇ ଯେଉଁ ଜିନିଷ ସାର୍, ଏଇଟା ହେଉଛି ଏକ ରକମ ମାନେ ସମ୍ପୂର୍ଣ୍ଣ ଏକ ପ୍ରହସନ। ପ୍ରହସନଟା ଆଜି ନୁହେଁ, ଏଇଟା 2008ରୁ ପ୍ରହସନ। ଆପଣଙ୍କର ଗୋଟେ ଜିନିଷ ଅଛି, ଯଦି ଆମେ ଜଣକୁ ଗୋଟେ ମାନେ ରସଗୋଲାଟେ ଗୋଟେ ହ୍ୱାଇଟ୍ ପଲିଥିନ୍ରେ ଆମେ ଜୋତାକୁ ପୁରେଇକିରି ଦେଇଦେବା, ଆମେ ତାହେଲେ ଆମେ ଭାବିଲୁ ରସଗୋଲାଟା ଖାଉଛୁ ଆମେ, ଅଥଚ ଆମେ କିନ୍ତୁ ବାସ୍ତବରେ ଜରିଟାକୁ ହିଁ ଚୁଚୁମୁଛୁ। ତେଣୁ ଏ ପ୍ରକାର ଜିନିଷ ଗଭର୍ଣ୍ଣମେଣ୍ଟ ଆମ ସାଙ୍ଗରେ କରିଛି। ଆଉ ଆପଣ ଯେଉଁ ସାର୍ କରୁଛନ୍ତି କୋଶ୍ଚିନ୍ ଯେ ଆମକୁ ରଖିଲେ ଅସୁବିଧାଟା କ'ଣ, ଆକ୍ଚୁଆଲି ଏଠି ଆମର ଯେଉଁ ପ୍ରକାର ହିଟଲରସିପ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚାଲିଛି, ଯଦି ଆମକୁ ସେମାନେ କିଛି ସରକାରୀ ପାୱାର କିଛି ଦେଇଦେବେ, ତାଙ୍କର ଯେଉଁମାନେ ଗ୍ରାମୀଣ ସ୍ତରରେ ଯେଉଁ ପୁଞ୍ଜି ନେତାମାନେ ଲୁଟିକିରି ଖାଉଛନ୍ତି ସେଇଟା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ତ ସେଇଥିପାଇଁ ସରକାର ଡରୁଛନ୍ତି। ହଁ, ଏଇଟା ହେଉଛି ବାସ୍ତବତା। ଓକେ, ଅତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେଉଁ କଥା ସୌଭାଗ୍ୟ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ ଯେ ଯଦି ଗାଁ ସାଥିମାନଙ୍କୁ, କାରଣ ଏ ଗାଁ ସାଥିମାନେ କାହା ଦୟାରେ ମାନେ ନିଯୁକ୍ତି ପାଇନଥିଲେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା, ଚୟନ ପ୍ରକ୍ରିୟାରେ ବିଧିବଦ୍ଧ ଚୟନ ପ୍ରକ୍ରିୟାରେ ସେମାନଙ୍କୁ ଚୟନ କରାଯାଇଥିଲା, କିନ୍ତୁ ଯଦି ସେମାନଙ୍କୁ ଏ ଯେଉଁ ମନରେଗା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ତଦାରଖ ଦାୟିତ୍ୱ ଯଦି ତାଙ୍କ ହାତକୁ ଦିଆଯାଉଛି, ତାହେଲେ ଯେଉଁ ଏକୁ ନେଇକି ଯେଉଁ ରାଜନୀତି ହେଉଛି ବା ଲୋକମାନଙ୍କ ପାଖରେ ଠିକ୍ ଜିନିଷଟା ପହଞ୍ଚିବ ତାକୁ ଯେଉଁଠି ଚଳୁ କରାଯାଉଛି ଯେଉଁ ଅର୍ଥଟା, ସେଇଟା ହେଇପାରିବନି, ବାଟବରଣ ହେଇପାରିବନି ଆଉ ସରକାରୀ ଯୋଜନାରେ ଅର୍ଥ, ଏ କଥା ସେମାନେ ଅଭିଯୋଗ କରୁଛନ୍ତି। ସେଇଥିପାଇଁକି ସରକାର ଚାହୁଁନାହାନ୍ତି ଯେ ଗାଁ ସାଥୀଙ୍କ ପାଖକୁ କ୍ଷମତା ଯାଉ। ଇଏ ସାରା ରାଜ୍ୟରୁ ଗାଁ ସାଥିମାନେ ଆସିଛନ୍ତି, ସେମାନଙ୍କ ମୁହଁରେ ଆଶା ଯେତିକି ନିରାଶା ବି ସେତିକି, ନିରାଶା ଏଇଥିପାଇଁ ଯେ ତେର ବର୍ଷ ଧରି ସେମାନେ ପ୍ରତାରିତ ହୋଇଛନ୍ତି, ଆଶା ଯେ ସରକାର କାଳେ ସେମାନଙ୍କର ଦାବି ଶୁଣିବେ, ଜୋରଦାର ସେମାନେ ଆନ୍ଦୋଳନ କରୁଛନ୍ତି ତ ସେମାନଙ୍କ ମୁହଁରୁ ଶୁଣିବା, ସେମାନେ ନିଜର ପ୍ରତିକ୍ରିୟା ରଖନ୍ତୁ ଯେ କମସେ କମ୍ ଯେ ସେମାନେ ଆସିଛନ୍ତି, ପଡ଼ି ରହିଛନ୍ତି, ସେମାନେ କ'ଣ ଆଶା ବାନ୍ଧୁଛନ୍ତି ଯେ ତେର ବର୍ଷ ପରେ ସରକାର ଦାବି ଶୁଣିବେ, କ'ଣ ଆପଣ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆପଣ? ସାର୍, ମୁଁ ପଶ୍ଚିମ ଓଡ଼ିଶାରୁ ଆସିଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଖପରାଖୁଲ ବ୍ଲକ ତେଲେନପାଲି ପଞ୍ଚାୟତ କଲ୍ଲାମାଲ ଗାଁର କାସାଥି ତଥା ଖପରାଖୁଲ ବ୍ଲକର ବ୍ଲକ ସେକ୍ରେଟାରୀ ଅଛି। ଯେଉଁ କଥା ଆପଣ କହୁଛନ୍ତି ଯେ ଏସ୍ଏଚ୍ଜି ମାନଙ୍କୁ ଯଦି ଦାୟିତ୍ୱ ଦେଇଦେବେ ଆପଣମାନଙ୍କୁ ଆଉ ଯେଉଁ ସରକାର ଯେଉଁ ପ୍ରାପ୍ୟ ମିଳିବା କଥା, କାମ ମିଳିବା କଥା ମିଳିବନି, କାହିଁକି ଆପଣ ଭାବୁଛନ୍ତି ସେମିତି? ସେଇଟା ତ ସତ କଥା ଯେ ଆମେ ଆଜିକୁ ପ୍ରାୟ ତେର ବର୍ଷ ହେଲା ଦୁଃଖ କଷ୍ଟ ସହିକରି ଆମେ କାମ କରି ଆସିଛୁ, କିନ୍ତୁ ବାରମ୍ବାର ଆମକୁ ଯେଉଁ ପ୍ରୋତ୍ସାହନ ମିଳୁଛି, ଗୋଟେ ପରେ ଗୋଟେ ଚିଠି କରିଛନ୍ତି ସରକାର, ଆମେ ଆଜି ଆଜିର ଆମ ଦାବି ହେଉଛି ଯେଉଁ ଚାରିଟା ଚିଠି ରିସେଣ୍ଟଲି କରାହେଇଛି, ଆମର ଚାରିଟା ଚିଠିକୁ ସରକାର ଅତି ଶୀଘ୍ର ପ୍ରତ୍ୟାହାର କରି ନିଅନ୍ତୁ। ଆଉ ଆପଣ ତ ସାମ୍ନାରେ ଦେଖୁଛନ୍ତି ଆମେ ସବୁ ଯେଉଁ ଦାବି ଗୁଡ଼ିକ ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ନିକଟରେ ଗାଁ ସାଥୀ ମେଟମାନଙ୍କର ଆମର ଯେଉଁ ଦାବି ଗୁଡ଼ିକ ଅଛି, ଆମେ ଗାଁ ସାଥୀ ପ୍ରଥମେ ଥିଲୁ, ତାପରେ ଆମକୁ ମେଡ୍ କରି ଦିଆଗଲା। ଆମେ ଭାବୁଛୁ ଯେ ଯେଉଁ ମେଡ୍ ଶବ୍ଦଟା ଆମର ପଶ୍ଚିମ ଓଡ଼ିଶାରେ ଆମେ ମେଡ୍ ଯେଉଁ କହୁଛୁ ସେଟା ମାଟି, ଆମେ ମାନେ ସମସ୍ତେ ଗୋଟେ ଗୋଟେ ଗାଁ ସାଥୀ ସବୁ ମାଟି ହେଇଗଲୁ ବୋଲି ଭାବୁଛୁ।
ଆମର ଶିକ୍ଷାଗତ ଯୋଗ୍ୟତା ଥାଇ କରିବି ବର୍ତ୍ତମାନ ବୟସ ବଢ଼ି ଚାଲିଛି, ଆଗକୁ ଆମକୁ କୌଣସି ଆଉ ମାନେ ଚାକିରି ମିଳିବ ନାହିଁ, ଆମର ପରିବାର ବି ଆମକୁ ବର୍ତ୍ତମାନ ପୋଷିବା ପାଇଁ ବହୁତ ଅସୁବିଧା ହେଉଛି, ସରକାର ସେସବୁ ଶୁଣିବା କଥା। ଆମେ ଆଗକୁ ମଧ୍ୟ ଆମେ ଆଶା ରଖିଛୁ, ଯେଉଁ ବାରମ୍ବାର ଯେଉଁ ଆମକୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି ଯେ ଆଜି ନହେଲେ କାଲି ମିଳିବ, ଆମର ସେ ଗୋଟେ ଆଶାଟା ମାନେ ଜାରି ରହିଛି ଯେ ସେ ଆଶାକୁ ନେଇକି ଆପଣ ଆସିଛନ୍ତି ଆଜି ରାଜଧାନୀ ଭୁବନେଶ୍ୱରକୁ। ଧନ୍ୟବାଦ। ତ ଏଠି ଅନ୍ୟମାନେ ଅଛନ୍ତି, ଯଦି କିଏ କହିବାକୁ ଚାହିଁବେ କୋଉଠୁ ଆସିଛନ୍ତି ଆପଣ? 2008 ଧରି ଆଜି 21 ହେଲା ପର୍ଯ୍ୟନ୍ତ ଆମେ ଲଢ଼ି ଆସୁଛୁ, ହେଲେ ନବୀନ ସରକାର ସେ ଭଗବାନ ରୂପରେ ଜନ୍ମ ହେଇଥିବେ, ଆମେ ତାଙ୍କୁ ଆଜି ପର୍ଯ୍ୟନ୍ତ ଦେଖି ନେଇ ପାରବା। ଦୁଃଖ ସହିତରେ କାମ କରୁଛୁ, ମାଟି ସାଙ୍ଗେ ଖଟି କରି କାମ କରୁଛୁ, ମୁଣ୍ଡର ବାଲ ଝଡ଼ିଗଲା, ବର୍ତ୍ତମାନ 37 ବର୍ଷ ହେଇଗଲା, ଆମେ କାଣା କର୍ମା ସାର? ଆଗାମୀ ଦିନ ଏ ନବୀନ ସରକାର ଆମକୁ ଧୂଆଁ ବୁଲେଇକି ରଖିବ କି? ସେ ଭାବୁଛି ଯେ ସେ ଆମେ ଗୋଟେ କମଜୋରୀ ଲୋକ ଭାବୁଛି କି? ଆମର ବି ସଙ୍ଗ ଅଛି ସାର୍, ଆମର ଛୁଆ ପିଲା ବି ଅଛନ୍ତି, ମୋର ମା ବାପା ବି ସମସ୍ତେ ଅଛନ୍ତି, ଏବେ ବେମାରୀ ପଡ଼ିଛନ୍ତି ସାର୍, ହେଲେ ମୋ ସ୍ତ୍ରୀଟା ଆଜି ମନା କରୁଥିଲା ସାର୍, ହେଲେ ମୋ ସଙ୍ଗର ଜଣେ ବଡ଼ ଅଛି ବୋଲି ମୁଁ ସମସ୍ତଙ୍କ ପାଖରେ ମୁଁ ଆଜି ଛିଡ଼ା ହେଇକି, ବର୍ତ୍ତମାନ ମୋ ପାଖରେ ପଇସା ବି ନାହିଁ, ପତ୍ର ବି ନାହିଁ, ତା ସତ୍ତ୍ୱେ ବି ମୁଁ ଆଜି ଷ୍ଟେଟ୍ ଲେଭେଲକୁ ଆସି ଆପଣଙ୍କ ସାମ୍ନାରେ ଦୁଇବତ କହିବାକୁ ଚାହୁଁଛି। ନବୀନ ସରକାର ଯେଉଁଦିନ ଠାରୁ ଆମକୁ ଧୂଆଁ ବୁଲୁଛନ୍ତି, ବୋଧେ ସେ କାହିଁକି ଧୂଆଁ ବୁଲୁଛନ୍ତି ଆମେ ତ ଜାଣିନି ସାର୍, ହେଲେ ଏଡ଼େ ଦୁଃଖର କଥା, ଆମେ ଗୋଟେ ଗାଁ ସାଥୀ ହେଇକି ଆମେ ଲଢ଼ି ଲଢ଼ି ଦୀର୍ଘ 14 ବର୍ଷ ହେବାକୁ ଯାଉଛି, ରାମ ଯେମିତି ବନବାସ ଯାଇଥିଲେ ସେମିତି ବର୍ତ୍ତମାନ 14 ବର୍ଷ ପୁରିବ, ବନବାସର ଅନ୍ତ ଘଟିବ କି? ଗାଁ ସାଥୀମାନଙ୍କର ଯେଉଁ ପ୍ରତିଶ୍ରୁତି ଦେଇକି ସେମାନଙ୍କୁ ସେମାନଙ୍କ ଆଖିର ଲୁହ, ଯଦି ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ ଆପଣ ଦେଖୁଛନ୍ତି ଯେ ଗାଁ ସାଥୀଙ୍କ ଆଖିର ଲୁହ, ଇଏ ଲୁହର ଯଦି ଅନ୍ୟାୟ କରିବେ, ଏ ଲୁହକୁ ଯଦି ନ୍ୟାୟ ନ ଦେବେ, ତାହେଲେ ନିଶ୍ୱାସ ପଡ଼ିବ। ଲକ୍ଷାଧିକ ଗାଁ ସାଥୀ ସେମାନଙ୍କର ପରିବାରଜନ ଭୋକ ଉପାସରେ ଅଛନ୍ତି, ସେମାନେ କହୁନାହାନ୍ତି ଯେ ଆପଣ ଦୟା କରିବାକୁ କହୁନାହାନ୍ତି, ତାଙ୍କର ନାର୍ଯ୍ୟର ଯେଉଁ ଦାବିଟି, ଯେଉଁ ପ୍ରତିଶ୍ରୁତି ସେମାନଙ୍କୁ ଦିଆଯାଇଥିଲା, ସେ ପ୍ରତିଶ୍ରୁତିଟିକୁ କିଏ ଆପଣ କେବଳ ପୂରଣ କରନ୍ତୁ, କିନ୍ତୁ ଇଏ ତ ଅଭିଯୋଗ ଆସୁଛି ଯେ ଚଞ୍ଚକତା କରିକି ସେମାନଙ୍କର ସେ କାମକୁ ହଡ଼ପ କରିବା ପାଇଁ ଇଏ ପୁରା ବିଧିବଦ୍ଧ ଭାବରେ ଚକ୍ରାନ୍ତ କରାଯାଉଛି। କାହିଁକି ଏଭଳି ସେମାନଙ୍କ ସହିତ ଅନ୍ୟାୟ କରାଯାଉଛି? ଆସନ୍ତାକାଲି ତାର ଜବାବ ଦେବା ପାଇଁ ସେମାନେ ଯାଉଛନ୍ତି ବିଧାନସଭା ସମ୍ମୁଖକୁ, ପ୍ରସ୍ତୁତ ରୁହନ୍ତୁ ସରକାର। ଆଉ କିଏ କହିବେ ଏ ପ୍ରସଙ୍ଗରେ? ମ୍ୟାଡାମ କୋଉଠୁ ଆସୁଛନ୍ତି? ଏତେ ବାଟ ଆସିଛନ୍ତି ଧାଇଁକିରି? ଏତେ ବାଟ ଆସିଛି କାହିଁକି? ଆମର ଆଶା ଆମକୁ ଟାଣି ନେଇକି ଆସିଛି, ଆମେ ଯଦି ଏଇଠି ରହିବୁ କିଛି ଜାଣିପାରିବୁ ନାହିଁ, ସେଇଠି ଗଲେ ଆମେ କିଛିଟା ବି ଜାଣିବୁ ବୋଲି 13 ବର୍ଷର ଯୋଉ ତପସ୍ୟା, ସେଇଥିପାଇଁ ଆମର ଆଶା ଆମକୁ ଟାଣି ଆଣିଛି ଏଠିକି। ସରକାର କାଲି ଦାବି ଶୁଣିବେ ଆପଣ ଆନ୍ଦୋଳନ କଲା ପରେ? କାଲି ଆମେ ସରକାରକୁ ଯାଇକି ଦାବି ଜଣେଇବୁ ସାର୍, ମୁଁ ମହିଳା ହିସାବରେ ମାନେ SHG ମାନେ ବି ଗୋଟେ ମହିଳା, ଆମେ ବି ମହିଳା, ତ ସେମାନେ କୋଉ ଟାଇପ୍ର ମା, ଆମେ କୋଉ ଟାଇପ୍ର ମା ଯେ ଆମକୁ ଅବମାନନା କରାଯାଉଛି? ଯଦି ସରକାରର SHG ମାନେ ତାଙ୍କର ମା ବୋଲେ ଆମେ କ'ଣ ତାଙ୍କ ସାବତ ମା କି? ସେଇ ଜିନିଷଟା ଆମେ ଜବାବ ମାଗିବୁ। ଆର୍ ଯଦି ଆମ କଥା ସରକାର ଯଦି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଆମେ ବି ଦୁର୍ଗା ରୂପ ଧାରଣ କରିବୁ। ସେତିକି ଏ ସାଙ୍ଘାତିକ କଥା କହୁଛନ୍ତି ମା ମାନେ ଯେ ଦୁର୍ଗା ରୂପ ଧାରଣ କରିବେ, ତ ଇଏ ବଡ଼ ଚେତାବନୀ। ଯେଉଁ ମହିଳାମାନଙ୍କର ଭୋଟ ବ୍ୟାଙ୍କକୁ ଆଧାର କରିକି ଏ ସରକାରୀ ଦଳ ଜିତି ଆସୁଛି ଗୋଟିଏ ପରେ ଗୋଟିଏ ନିର୍ବାଚନ ବୋଲି କୁହାଯାଏ, ଏବଂ ସେ ମହିଳାମାନେ ଚେତାବନୀ ଦେଉଛନ୍ତି ଯେ ଆମ ପେଟରେ ଯଦି ନାଚ ମାରିବା ଆମେ ଦୁର୍ଗା ରୂପ ଧାରଣ କରିବୁ, ଏବଂ ସରକାର ସେ ପରିସ୍ଥିତିକୁ ସମ୍ଭାଳି ପାରିବେ ନାହିଁ। ମୁଁ ବଲାଙ୍ଗୀର ସଦର ବ୍ଲକରୁ ଆସିଛି ଆଜ୍ଞା, ମୋର ଗାଁ ହେଉଛି ପଣ୍ଡ୍ରାପିଟା, ମୋର ପୋଷ୍ଟ ହେଉଛି ଖୁଜାନପାଲି। କାମ ମିଳୁଛି 100 ଦିନ ବର୍ଷକୁ? ନାହିଁ ସାର୍, କାମ ମିଳୁନି, ଆଉ ବାରମ୍ବାର ଚିଠି ହେଉଛି, ଭୁବନେଶ୍ୱର ଆସିବାକୁ ପଡ଼ୁଛି, ଏଇଟା କ'ଣ ଏଇଟା ସରକାର ଏମିତି ଚାଲୁ ରଖିଛି? ମୁଁ ସେଥିପାଇଁ ଆଜି ବୁଝିଲି, କାମ ନ ପାଇଲେ ଯେତେବେଳେ ବିଡିଓଙ୍କୁ ଯାଇ ଭେଟିଥିଲେ, ସରକାରୀ ବାବୁମାନଙ୍କୁ ଭେଟିଥିଲେ, କ'ଣ କହୁଛନ୍ତି ସେମାନେ? ଚିଠି ତ ହେଲା ସବୁ ଜିଲ୍ଲାପାଳ PDDRGଙ୍କୁ ଯେ କାମ ମିଳିବ, ପୁଣି ଅସୁବିଧା କେଉଁଠି ହେଲା? ଅସୁବିଧା କାମ ତ ମିଳୁନି ସାର୍, ଆଉ କ'ଣ କାମ ଆମେ ଏଇଟା କରିବୁ? ଆଜି ଯେଉଁ ଚିଠି ପାଇଁ ଆସୁଛୁ, ଆମର SHG ଗ୍ରୁପ ମା ମାନଙ୍କୁ ଆମର ଗୋଟେ ଦିଆଯିବା ପାଇଁ ଚିଠିଟେ ଯାଇଛି ଯେ ଗାଁ ସାଥୀ ପଦବୀ ତାଙ୍କୁ ଦିଆଯାଉ ବୋଲିକି ଯୋଉଟା ଚିଠି କରିଛି ସରକାର, ନବୀନ ସରକାର, ସେଥିପାଇଁ ଆମେ ଦାବି କରି ଆସୁଛୁ ଯେ ଆମେ ତ କାମ ପାଉନୁ, ଆମେ ଗ୍ରାଜୁଏସନ ଷ୍ଟୁଡେଣ୍ଟ, ଆମେ କାମ ପାଉନୁ, ଆଉ ଅନ୍ୟ କାହିଁ ସେ SHG ଗ୍ରୁପରୁ ଏନଭଲପ୍ କରୁଛି ସେ ଜାଗାରେ, ସେଥିପାଇଁ ଆମେ ଦାବି କରୁଛୁ। ଆଜିକେ ଦେଖୁନ୍, 2 ଦିନ ହେଲା କିଛି ଖାଇନି, ରୁଟି ପାରୁଟି ଖାଲି ଧରିକି ଏଇଟା ଆସିକରି ରାଜରାସ୍ତାରେ ଓହ୍ଲେଇଛୁ ଆମେ, ସରକାର ସେ ବିଚାର ନେଇ କଲେ ସାର୍ ଆମେ କାଣା କରିପାରମୁ କହୁନ୍। ଅତି ଦୁଃଖ ପରିତାପର କଥା, ପ୍ରଥମେ ମୁଁ ଆସିଥିଲି ସାର୍, ପ୍ରଥମେ ଆସିଥିଲି ମୋ ସ୍ତ୍ରୀର ମଙ୍ଗଳସୂତ୍ର ଗହଣା କରି ଆସିଥିଲି 4000କୁ,
ସେଟା ତ ଗଛ ଚଢ଼ିକି ଯାହା ବର୍ବାଦ ହେଇକିରି ଗଲି ଘରେ ପଡ଼ିଲେ ଦେଢ଼ ମାସ ଯାଏ ଘରେ ପଡ଼ିକି ରହିଲି। ସ୍ତ୍ରୀ ନିଜେ ରୋଜଗାର କରି ମୋତେ ଚଳେଇଲି। ମୁଁ ଅଛି ଗାଁ ସାଥୀ, ନବୀନ ବାବୁ ଗାଁ ସାଥୀ ପଦବୀରେ ଏତେ ପିଲା ମୁଁ ଓଡ଼ିଶାରେ ମୋ ଗାଁ ସାଥୀ ପଦବୀ ନିୟୋଜିତ କରିଛି। କ'ଣ ନିୟୋଜିତ କରିଛି ନବୀନ ବାବୁ? ଆଉ କାଲି ଆସିଛି ଗରିଆ ଦୁଇଟା ଗହଣା କରି ଆସିଛି। ଗରିଆ ମୋ ସ୍ତ୍ରୀ ଯେଉଁଟା ଯୌତୁକ ଆଣିଥିଲେ ତାକୁ ଗରିଆ ଦୁଇଟା ଗହଣା କରି ଆସିଥିଲି। ଆଉ ମୁଁ ଏଇଟା ରାଜରାସ୍ତାରେ ବ୍ରେଡ୍ ଆଉ ପାଣି ବୋତଲ ଇଏ ବିନ୍ଦୁ ସାଗରରୁ ପାଣି ତିନି ଥର ଆଣିକି ପିଇକିରି ଏଇଟା ଅଛି। ମୁଁ ଯେଉଁ କଥା ସେ ବଲାଙ୍ଗୀରରୁ ଆସିଥିବା ଭାଇ ଜଣକ ଉଠାଇଛନ୍ତି ଯେ ସେ ରୁଟି ଖାଇକି ପାରୁଟି ଖାଇକି ବିନ୍ଦୁ ସାଗର ପାଣି ପିଇକି ସେ ଆସିଛନ୍ତି ଆନ୍ଦୋଳନ କରିବା ପାଇଁ, ପାଖରେ ପଇସା ନାହିଁ। ତ ପଞ୍ଚାୟତରାଜ ମନ୍ତ୍ରୀ ପଞ୍ଚାୟତରାଜ ସଚିବ ମହୋଦୟ ତାଙ୍କ ଦୁଃଖ ଶୁଣୁଛନ୍ତି, ତାଙ୍କ କଥା କାନରେ ବାଜିଲା ଯେ କିଭଳି ଭାବରେ ରାଜରାସ୍ତାରେ ସେମାନେ ଆସୁଛନ୍ତି, କାହିଁକି ତାଙ୍କୁ ହକ୍ ମିଳୁନି, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ତ ଆମ ସହିତ ଅଛନ୍ତି ଯେଉଁମାନେ ତାଙ୍କର କର୍ମକର୍ତ୍ତା, ତାଙ୍କର ପ୍ରତିକ୍ରିୟା ନେବା ଯେ ଆନ୍ଦୋଳନ ତ କରି ଆସୁଛନ୍ତି, ପ୍ରତିଶ୍ରୁତି ମିଳିଲା ତାପରେ ବି ଆପଣଙ୍କୁ ପୂରଣ କରାଗଲା ନାହିଁ, ଏବେ ଆଉ କ'ଣ ଆପଣ ଚାହୁଁଛନ୍ତି? ଆମେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କରିଯାଉଛନ୍ତି। ଯେଉଁ ସରକାର ବିଧିବଦ୍ଧ ବା ନିର୍ବାଚିତ ସରକାର ପ୍ରତିଶ୍ରୁତି ଯେ ଯିଏ 13 ବର୍ଷ ହେଲା ପ୍ରତାରଣା କରିଛି, ଆମେ ଆପଣଙ୍କୁ କହିବାକୁ ଚାହୁଁ ଦୀର୍ଘ 11 ବର୍ଷ ପରେ 2019ରେ ଗୋଟେ ଚିଠି କଲେ 940, ଯେଉଁ ଚିଠି ବଳରେ ସେ ସ୍ପଷ୍ଟ କଲେ ପ୍ରତ୍ୟେକ ଗାଁ ସାଥୀର ପରିବାର ବଞ୍ଚିବା ପାଇଁ ମିନିମମ୍ ବର୍ଷକୁ 100 ଦିନର ଜ୍ଞାନ ନିଯୁକ୍ତି ଦିଆଯିବ। ତତ୍ସଙ୍ଗେ ସଙ୍ଗେ ମନ୍ତ୍ରୀ ସଚିବ ଏବଂ ଆମର ଶୁଭେଚ୍ଛୁ ମାନ୍ୟବର ବିଧାୟକ ଯାଜପୁରଙ୍କ ଉପସ୍ଥିତିରେ ଗୋଟେ ହାଇ ଲେଭେଲ କମିଟି ବସିଲା। ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ ଯେହେତୁ କୋଷ୍ଟାଲ ବେଲ୍ଟରେ ପିଲାମାନଙ୍କୁ 20ରୁ 25 ଦିନ ବି କାମ ମିଳୁନି, ଦରକାର ପଡ଼ିଲେ ଆମେ ଷ୍ଟେଟ୍ ଫାଇନାନ୍ସ କମିଶନ, ସେଣ୍ଟ୍ରାଲ ଫାଇନାନ୍ସ କମିଶନ, ବିଆର୍ଜି ବିଭିନ୍ନ ଫଣ୍ଡରୁ ଲେବର କମ୍ପୋନେଣ୍ଟକୁ ଏନ୍ଆର୍ଜିଏସ୍ରେ କନ୍ଭର୍ଟ କରିଦେବୁ, କିନ୍ତୁ କୁଆଡ଼େ ଗଲା ସେ ମନ୍ତ୍ରୀଙ୍କର ପ୍ରତିଶ୍ରୁତି? ବାରମ୍ବାର ନିର୍ବାଚନ ଆସିଲେ ଏ ଯୁବଶକ୍ତିକୁ ପ୍ରତାରଣା କରି ଆମେ ଚାହୁଁଛୁ ଆପଣ ଡିପାର୍ଟମେଣ୍ଟ କରନ୍ତୁ, ମହିଳା ସଶସ୍ତ୍ରୀକରଣ କରନ୍ତୁ, କିନ୍ତୁ ମହିଳା ସଶସ୍ତ୍ରୀକରଣ ନାଁରେ ଯୁବକମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରିବା ପାଇଁ ଏ ସରକାରଙ୍କୁ କିଏ ଦାୟିତ୍ୱ ଦେଇଛି? ନିଯୁକ୍ତି ନାଁରେ ପ୍ରହସନ କାହିଁକି ଓଡ଼ିଶାରେ? ଆପଣ ଶୁଭେଚ୍ଛୁ ବିଧାୟକ କୁଆଡ଼େ ଗଲେ, ସେ କ'ଣ କହୁଛନ୍ତି? ଆମେ ତାଙ୍କୁ ବାରମ୍ବାର ପଚାରିଛୁ, ତାଙ୍କ ଆମେ କୃତଜ୍ଞତା କରୁ, ତାଙ୍କ ଜରିଆରେ ଆମେ ଏତିକି ପାଇଥିଲୁ, ଯେହେତୁ ସେତେବେଳେ ସେ ଥିଲେ ମାନ୍ୟବର ସଚିବ ବି ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ମାନ୍ୟବର ମନ୍ତ୍ରୀ ବି ଥିଲେ, ବିଧାନସଭା ଚାଲିଥିବା ସମୟରେ 15-15ଟା ମିଡିଆ ସାମ୍ନାରେ ନିଜେ ସ୍ପଷ୍ଟ କରିଥିଲେ ଯେହେତୁ ଦରକାର ପଡ଼ିଲେ ଆମେ କଣ୍ଟିଜେନ୍ସିକୁ ବି ଡାଇଭର୍ଟ କରିବୁ, କିନ୍ତୁ ଆମେ ଆଜି ପଚାରିବୁ ଦରକାର ପଡ଼ିଲେ ଆସନ୍ତାକାଲି ମନ୍ତ୍ରୀଙ୍କୁ ପ୍ରଶ୍ନ ଉତ୍ତର ମାଗିବୁ, କୁଆଡ଼େ ଗଲା ତାଙ୍କର ସେ କଣ୍ଟିଜେନ୍ସି, କୁଆଡ଼େ ଗଲା ଷ୍ଟେଟ୍ ଫାଇନାନ୍ସ କମିଶନ, କେନ୍ଦ୍ରୀୟ ଫାଇନାନ୍ସ କମିଶନ କରି ଆମକୁ ପେଟ ପାଟଣା ପାଇଁ, କିନ୍ତୁ ଆମ ସହିତ ଯୋଉ ବେଇମାନ କରିଛନ୍ତି ଆଗାମୀ ଦିନରେ ଓଡ଼ିଶାର ଯୁବଶକ୍ତି ତାର ଉଚିତ ଜବାବ ଦେବ। ଲକ୍ଷାଧିକ ଗାଁ ସାଥୀ ଅଛନ୍ତି, ନିଯୁକ୍ତି ପାଇଥିଲେ, ସେମାନଙ୍କ ପରିବାର ଅଛନ୍ତି, ତ ଏତେ ବଡ଼ ଲୋକ ଯେଉଁ ରହିଛନ୍ତି ତାଙ୍କ ପରିବାର ଯଦି ଆମେ ଦେଖିବା 5 ଲକ୍ଷ 6 ଲକ୍ଷ ତାଙ୍କ ଉପରେ ନିର୍ଭରଶୀଳ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ, ତ ଏତେ ବଡ଼ ଲୋକଙ୍କ କାହିଁକି ସରକାର ତାଙ୍କ କଥା ଅଣଦେଖା କରୁଛନ୍ତି? ସରକାର ତ କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ସରକାର ଆଜ୍ଞା ଗୋଟେ ବର୍ତ୍ତମାନ ପ୍ରହଳିକା ଆମ ଗାଁ ସାଥୀକି ନେଇ ଗୋଟେ ଖେଳୁଛନ୍ତି, ଦୀର୍ଘ 13 ବର୍ଷ ଆଜ୍ଞା ପୁରିଗଲା। 2008 ମସିହାରେ ନିର୍ବାଚନକୁ ଆଖିରେ ରଖି ଗୋଟେ ନିଯୁକ୍ତି ବାହାର କଲେ, ଗାଁ ସାଥୀ ଆମକୁ ସିଲେକ୍ସନ ବେସିସ୍ରେ ସବୁ ହାୟର ମାର୍କ ପିଲାଙ୍କୁ ନେଇକି ଗୋଟେ ଗାଁ ସାଥୀ ପୋଷ୍ଟ ବାହାର କଲେ, ସେଥିରେ ଆମେ ସବୁ ପାଇଲୁ। ଆମ ଘରେ ପିଲା ଭାବିଲେ, ବାପା ମା ଭାବିଲେ ଆମ ପୁଅ ଚାକିରି କଲା, ଆମର ପରିବାର ପ୍ରତିପୋଷଣ ହେବ, କିନ୍ତୁ ଆଜ୍ଞା ଦୀର୍ଘ 13 ବର୍ଷ ହୋଇଗଲା, ଏପର୍ଯ୍ୟନ୍ତ କୌଣସି ଗୋଟେ ପିଲା ତାର ପରିବାରରେ ପିତାମାତାଙ୍କୁ ଭରଣ ପୋଷଣ କରିପାରିଲା ନାହିଁ। ନିଜ ଜୀବନ ଯୌବନର ଶେଷ ଅବସ୍ଥା ଆଜ୍ଞା ସମସ୍ତଙ୍କୁ ବର୍ତ୍ତମାନ 40 ପରେ ହୋଇଗଲାଣି, ବର୍ତ୍ତମାନ ଆଉ 20 ବର୍ଷ କି ଚାକିରି କରିବ କି ନାହିଁ ସନ୍ଦେହ। ବର୍ତ୍ତମାନ ଷ୍ଟେଜ୍ରେ ସରକାର ଆମକୁ 2019 ମସିହାରେ ଶେଷକୁ ବସିକି ଗୋଟେ ଆଲୋଚନା କରି କମିଟମେଣ୍ଟ କଲେ, ହାଇ ଲେଭେଲ କମିଟି ମାଧ୍ୟମରେ ମାସକୁ 10 ଦିନ ବର୍ଷକୁ 100 ଦିନର ଗୋଟେ ଗ୍ୟାରେଣ୍ଟି ଚିଠି କଲେ, ସେଥିରେ ରଖିଲେ ଯେ ଏଇ ମାଧ୍ୟମରେ ତୁମକୁ କାମ ଦିଆଯିବ, ପ୍ରୋତ୍ସାହନ ଦିଆଯିବ ନାହିଁ, କେବଳ ତୁମକୁ 10 ଦିନର ଗ୍ୟାରେଣ୍ଟେଡ୍ କାମ ଦିଆଯିବ। ତାକୁ 2 ବର୍ଷ ପୁରିଗଲା, 3 ବର୍ଷ ଆଜ୍ଞା ଚାଲିଲା, ଏପର୍ଯ୍ୟନ୍ତ ସେ 940 ଚିଠିକୁ କାର୍ଯ୍ୟକାରୀ ନ କରି ବର୍ତ୍ତମାନ ଏ ମାସକ 1.5 ମାସ ନାହିଁ। ଚଞ୍ଚକତା କାହିଁକି ଆପଣଙ୍କୁ ଲାଗୁଛି ଆଜ୍ଞା? ଏମାନେ ଗୋଟେ ଭୋଟ ବ୍ୟାଙ୍କକୁ ବର୍ତ୍ତମାନ ମହିଳା ଶକ୍ତିକୁ ବର୍ତ୍ତମାନ ଆଧାର କରି ଗାଁ ସାଥୀ ସେତେବେଳେ କଲେ ଭୋଟ ଭଙ୍ଗା ଜିତିଲେ, ବର୍ତ୍ତମାନ ଆଗକୁ ପଞ୍ଚାୟତ ଇଲେକ୍ସନ ଦେଖୁଛନ୍ତି। ଆପଣଙ୍କ ପରିବାରରେ କ'ଣ ମହିଳା ନାହାନ୍ତି? ଆପଣଙ୍କ ଗାଁ ସାଥୀଙ୍କ ଭିତରେ କ'ଣ ମହିଳା ନାହାନ୍ତି? ଆଜ୍ଞା ଆମର 50% ମହିଳା ଅଛନ୍ତି, ଆମେ 60,134 ବର୍ତ୍ତମାନ ନେଟ୍ରେ ଅଛୁ, ଲକ୍ଷାଧିକ ଇଏରୁ ବର୍ତ୍ତମାନ କିଏ ମରିହଜିଗଲଣି, କିଏ ଚାକିରି ବାକିରି କରିଗଲଣି, ଏଥିରୁ ଆଜ୍ଞା ଆମର 50% 30,000 ମହିଳା ଅଛନ୍ତି, ସେମାନେ ଦେଖୁଛନ୍ତି 70,000 ମହିଳା ବର୍ତ୍ତମାନ ଏସ୍ଏସ୍ଜିରେ ଅଛି, 70,000 ଭୋଟ ବ୍ୟାଙ୍କକୁ ନଜର କରି ପଞ୍ଚାୟତ ଇଲେକ୍ସନକୁ ନଜର କରି ସେ ବର୍ତ୍ତମାନ ଏବେ ଗୋଟେ ଆମ ସେଥିରେ ଗୋଟେ ପ୍ରହେଳିକା ଖେଳୁଛନ୍ତି। ଓକେ, ଯଦି ଏ ଚିଠି 3ଟି ପ୍ରତ୍ୟାହାର ନ କରନ୍ତି ଏବଂ  940 ଚିଠିକୁ କାର୍ଯ୍ୟକାରୀ ନ କରନ୍ତି, ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ପିପିଲି ଡେଲାଙ୍ଗ
बाय इलेक्शन रे आमे उचित जवाब दबू आउ भोट बर्जन करिया पई आमे निष्पत्ति नौचू पिपिली डालांगवासी मु पिपिली पिपिली निर्वाचन मंडली रो पिपिली ब्लॉक रो सभापति अछि पिपिली पिपिली वासी आपन साथ देबे गां साथी मानन करा गां साथी निश्चित आ साथ देबे पिपिली गां साथी समस्त समर्थन गां साथी ही देबे मो तोर जवाब दबा पई अछि आपन जवाब दबा पई आमे प्रस्तुत आ गया जदी सरकार आमो आलोचना मुताबक चिठी की 940 चिठी की कार्यकारी न करती एवं तीनोटी चिठी की प्रत्याहार न करती आगामी दिन रे आमे उचित जवाब दबू ओके ओके लक्ष्मीधर बाबू जो गच्छ चढ़ा पर्यंत कथा गला एवं एथर कौन करिवे कौन करिवो आमे जहा करू सेतले कि योजना पूर्व योजना ही नथाय सेटी समय जतले आमे आंदोलन आरंभ करू अमर प्रथम स्थिति था मासे पर्यंत आपन को पड़ी रहिबा को पड़ीथिला खाली मासे नुए हमें 2013 मसिया रे मासे 17 दिन बसीथिलु 13 14 15 रे नवंबर 2019 रे 25 दिन थिलु 4 तारिख रु 19 तारिख ए 2019 रे निर्वाचन परे तेनु हमें तो घास जन्मर जन्म हला परे शीत खरा वर्षा परे भी घास पुणी आदमी जागृत हुए ठीक सही बोली भाबरे गाँ साथी तो जीवन को पूरा जलांजलि दे सारा आंदोलन संग्राम रे आमर भविष्य कौन से कथा आम ही भूली गलु कारण बापा माँ भरोसा रखि ना भल पु हिसाब से स्त्री पिला छुआ भी भाव ये किसी उपकार करेणुशार मंगल गाँ साथी विकास तार सब समय को देवाई समर्पित बेले आमको केवल मिलू आंदोलन संग्राम रास्ता तेणु प्रिय नवीन सरकार ओडार चार कोटी ओडिया को निजर बोली कहूँ आमे आशा रखु तो आमर जो पंचदफा दाबी साधारण दाबी एथिरे दरमा प्रोत्साहन कथा नाई 10 दिन 6 दिन तक बां हाथ खेल कागज खंडे लिखिकी एसएचजी आसते आम खराब कहूनु से भी भल 45 प्रकार कम तुम दि सर 45 प्रकार कम शेष 13 वर्ष अपेक्षा कला आम कम को छड़े देवाई जो प्रयास से क्षांत रुंतु नवृत्त रुंतु ये हूँ आम नवेदन नचे आगामी दिन ये युवशक्ति कहार नुहे ये युवशक्ति कहार नुहे ये ओडार मंगल चिंता कला पड़े तार निज मंगल जे न कर से केवे भी क्षमा देवनी ये हूँ आम चरम निष्पत्ति बोध हुए सरकार युवशक्ति शक्ति को बुझी पारिनाहांती वर्तमान पर्यंत आउ ये युवक युवती माने जदि चरम निष्पत्ति नेबे ताले माने किछि भी घटाई दे पारंती ये केवल ओडिसार कथा नुहे भारतवर्षर कथा नुहे सारा विश्व रे एबडी अनेक उदाहरण अछि जितेबेले युवक माने ताती छंती सेतेबेले बड़ा बड़ा सरकार भी पलटाई दे छंती तो से भली पर चरम पदक्षेप नबा पूर्वरु सरकार चेतिबे कि ए गां साथी मानंकर जो प्रतिश्रुति आपण देइथिबा प्रतिश्रुति पंचायत राज विभाग देइथिबा प्रतिश्रुति ताकु तुरंत कार्यकारी करिवे कि जो चंचकता करा जाउती से माने अभियोग करुछंती जदि प्रकृत रे सेभली कोनसी मंद उद्देश्य नाही आपणकर ताले काहे कि वर्तमान पर्यंत पंचायत राज मंत्री काहे कि स्पष्टीकरण रखु नाहंती गोटे पटे हाईकोर्ट जतेबेले स्टे दैछंती काहे कि भितरी आ चिट्ठी करा जाउची काहे कि मिशन शक्ति विभाग चिट्ठी करुची एसएसजी ग्रुप को काहे कि एथरे शामिल करा जाउची ए तो गां साथी मानंकर काम मनरेगा काम को तदारक करिबा तो सेठी अन्य मानको शामिल करिया पछरे जो उद्देश्य जो आशंकाटी सेमाने करुछंती से आशंका अमूलक जदि से आशंका भूल जदि ताले स्पष्टीकरण रखंतु पंचायत राज मंत्री महोदय तांकु भरोसा दियंतु सेमाने निजर घर द्वार छाड़ी किए स्त्रीर सुना बंधा पकई आज राजरास्तारे आसी बसिछंती दरमा तो तांकु देले नाही 10 दिनर काम 100 दिनर काम वर्षुक तो तांकु मिलला नाही कोठु सेमाने पैसा आणिबे आंदोलन करिबे केते दिन धरी भोक उपास रे राजधानी रास्तारे पड़ी रहिबे ये होउछि सबुठु बड़ विडंबना वर्तमान स्थिति रे तो शेष प्रतिक्रिया नवा कार्यक्रम को सरिबा पूर्वरु आउ के कहिबा को चाहिबे कोठु आछंती दूर दूरांत आज्ञा सर एबे हमर लड़ाई होउछि गां साथी बनाम ओडिशा सरकार एबे जो लड़ाई हेबो गां साथी बनाम ओडिशा सरकार कारण ए ओडिशा सरकार एबे स्थान पाल्टी जाइछंती गत 1 तारिख दिन सारा ओडिशा रे आमे आमर दाबी मुताबक समस्त जिलापाल मुख्यमंत्री को उद्देश्य आम आम विरोध भाव प्रकाश करूँ जे गाँ साथी जो पांच दफा दाबी ताको पूरण करा जाऊ गाँ साथी को दरमा दि जाऊ 8000 टंका मासिक प्रोत्साहन जोगे दि जाऊ गाँ साथी विरोध में जो एसएसजी मानक आनी एसएसजी मानक भोट बैंक या चाहते सरकार थोड़े जानतु जे गाँ साथी पर अच्छा कि नहीं पर सरकार कौन कर ये सरकार को मंत्रिमंडल अनेक मंत्री अनेक एमएलए गाँ साथी और मेट कौन जानते ना
आपण पचारे अनेक एम एल ए भाई मेट कौन से मेट कौन जाना आज पर्यंत ये सरकार मेट या कि मेट कौन जानते ना से पिस्थित न आसु कौन अप्रीतिकर पिस्थित सृष्टि न हो सरकार भलरे भलरे दाबी मानि नियंतु आउ चंचकता करंतु नाही एक कथा चेतावनी दौंती गाँ साथी भाई भौणी माने जो माने कि ओडिशार विभिन्न स्थानरु आसिछंती एकाठी होइछंती एवं काली विधानसभा रे निजर शक्ति प्रदर्शन करिवे विधानसभा आगरे तो सरकार एबे भी समय अछि पंचायत राज मंत्री महोदय जदि आपणकर कोनोसी चक्रांत नाही जो कथा से माने अभियोग करछन जदि षडयंत्र नाही स्पष्टीकरण रखंतु तुरंत सामना को आसंतु एवं कहि दियंतु जे आपणकर योजना कण आपणकर गुप्त एजेंडा किछि नाही एवं सेमानकर जो प्रतिश्रुति देतिले काहेकि वीडियो माने गले मना करि दउछंती काहेकि पंचायत अधिकारी माने काहेकि मना करि दउछंती काहेकि सेमानकु 10 दिन रो काम मिलु नाही मासुकु वर्षकु 100 दिन रो सर्वनिम्न काम काहेकि मिलु नाही तार जवाब रखंतु जा फळर कि जदि जो कथा कहा जाउछि बारंबार जे 4.5 कोटी ओडिया होउछंती हम परिवार ताले तार सेटा सत कहउछंती हृदयर कहउछंती सेटा प्रमाणित हेबो नला जो कथा से माने एटी भाई भौणी माने जो अभियोग आनले से अभियोग तो ताले सत बोली धरा पड़ जा या गोटे दिन रे समय रहिला पंचायत राज मंत्री महोदय स्पष्टीकरण रखंतु आम अपील करू अर्गस न्यूज तरफ तो समय हो कार्यक्रम को रखा किंतु गाँ साथी मानकर यह आंदोलन आगु को चली रहा अर्गस न्यूज से नार्य लड़े निर्णायक स्थिति न पहुंचा पर्यंत से सरकार तरफ न्याय न मिलवा पर्यंत अर्गस न्यूज साथी अच्छी लगातार भाव में सरकार के पाखे ये चाप प्रयोग करूँ नमस्कार।